ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ମଣିଷର ଆବଶ୍ୟକତା ଅସୀମ। ଏଥିପାଇଁ ସେ ପ୍ରତ୍ୟେକ ଆବଶ୍ୟକତାକୁ ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ କିଛି ନା କିଛି କାର୍ଯ୍ୟ କରି ଚାଲିଛି। କ୍ଷୁଧାରୁ ରକ୍ଷା ପାଇବା ପାଇଁ ପଶୁପାଳନ ଓ କୃଷି କାର୍ଯ୍ୟ ଆରମ୍ଭ କଲା। ଖରା ବର୍ଷା ଶୀତରୁ ରକ୍ଷା ପାଇବାର ଆବଶ୍ୟକତାରୁ ଘର ତିଆରି କଲା। ନିଜକୁ ସୁରକ୍ଷିତ ରଖିବା ପାଇଁ ଅସ୍ତ୍ରଶସ୍ତ୍ର ତିଆରି କଲା। ବୋଝ ବୋହିବା କଷ୍ଟରୁ ରକ୍ଷା ପାଇବା ପାଇଁ ଚକଲଗା ଗାଡ଼ି ପ୍ରସ୍ତୁତ କରି ବଳଦ ଘୋଡ଼ାକୁ ଗାଡ଼ି ଟଣାରେ ବ୍ୟବହାର କଲା। ଏହାପରେ ଉଦ୍ଭାବିତ ହେଲା ବିଭିନ୍ନ ଆକାର ଓ ପ୍ରକାରର ଗାଡ଼ି। ପ୍ରଥମେ ମଣିଷ କାଠରେ କାଠ ଓ ପଥରରେ ପଥରକୁ ଘଷି ନିଆଁ ବାହାର କଲା। ଏହି ନିଆଁର ସ୍ଥାୟୀ ରୂପ ପାଇଁ ଦିଆସିଲି ବାହାର କଲା। ମନୁଷ୍ୟ ବୁଦ୍ଧି ବଳରେ ଅଗ୍ନିକୁ ଆୟତ୍ତ କଲା। ମଣିଷର ଇଚ୍ଛା ଅନୁସାରେ ଆବଶ୍ୟକତା ବଢ଼ି ଚାଲେ। ସେହି ଆବଶ୍ୟକତାକୁ ପୂରଣ କରିବା ପାଇଁ ମଣିଷ କିଛି ନା କିଛି ଉଦ୍ଭାବନ କରି ଚାଲୁଛି। ମନୁଷ୍ୟର ବୁଦ୍ଧି ବଳରେ ଜିନିଷଗୁଡ଼ିକର ଉଦ୍ଭାବନ ସମ୍ଭବପର ହୋଇପାରିଛି। ନିଜର ବୁଦ୍ଧି ବଳରେ ଆଦିମ ମାନବ ଅତ୍ୟାଧୁନିକ ମାନବରେ ପରିଣତ ହୋଇଛି। କୌଣସି ଅଭାବ ଅନୁଭୂତ ହେଲେ ମାନବ ନୂତନ ଉଦ୍ଭାବନ ପ୍ରକ୍ରିୟାରେ ନିଜକୁ ନିୟୋଜିତ ରଖୁଛି। ଧନ୍ୟବାଦ।